ଆଜି ସକାଳେ ବାଲକୋନିରେ ଏମିତି ଛିଡ଼ା ହୋଇଥିଲି। ଗୋଟେ ଛୋଟ ପୁଅ ଆସିକି କହୁଛି, ଦିଦି ପୂଜା ଚାନ୍ଦା ଦିଅ। ମୁଁ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲି। ଏବେ ପୁଣି କି ପୂଜା ଆସିଲା? ମୁଁ ସେ ପିଲାଟାକୁ ପଚାରିଲି। ସେ ହସିକି କହିଲା, ଆରେ କାଲି ପରା ଗଣେଶ ପୂଜା, ତମେ କ'ଣ ଜାଣିନ? ସେ ତ ଚାନ୍ଦା ନେଇ ଚାଲିଗଲା, ହେଲେ ମୋତେ ହଜେଇ ଦେଇଗଲା ମୋ ଅତୀତର ସ୍ମୃତି ଭିତରେ। ଦିନ ଥିଲା ମୁଁ ବି ଗଣେଶ ପୂଜା ଧୁମଧାମରେ କରୁଥିଲି, ହେଲେ କାଲି ଗଣେଶ ପୂଜା ବୋଲି ମୋତେ ଜଣା ନାହିଁ। କିନ୍ତୁ ଛୋଟବେଳେ ଗୋଟେ ମାସ ଆଗରୁ ବାପାଙ୍କ ଆଗରେ କାନ୍ଦୁଥିଲି ନୂଆ ଡ୍ରେସ୍ ପାଇଁ। ଯଦି ନୂଆ ଡ୍ରେସ୍ ନ ଆଣିବ ତାହେଲେ ଏଥର ଗଣେଶ ପୂଜାରେ ସ୍କୁଲ ଯିବିନି କି ପୂଜା କରିବିନି। ବାପା ମୋତେ ହସିକି କୁହନ୍ତି, ଯଦି ପୂଜା ନ କରିବୁ ତାହେଲେ ପାଠ ହେବନି। ଏହା ଶୁଣି ମୁଁ ବହୁତ ଡରିଯାଏ, ଆଉ କୁହେ ଡ୍ରେସ୍ ନ ହେଉ ମୁଁ ସେମିତି ପୂଜା କରିବି। ପୂଜାର ପୂର୍ବଦିନ ସ୍କୁଲ ଯିବାର ମଜା ହିଁ କିଛି ଅଲଗା ଥାଏ। ସେଦିନ ଥାଏ ଘର ଧୁଆ। ଘରେ ଯଦି କିଏ କେବେ ଝାଡ଼ୁ ଟିକେ କରିବାକୁ କୁହେ, ମୁହଁ ଫୁଲେଇ ବସୁଥିବା ମୁଁ ସେଦିନ ସ୍କୁଲକୁ ଆଗ ଯାଏ, କାରଣ କ୍ଲାସରୁମ୍ ସଫା ହେବ। ଆଉ ଆମେ ସମସ୍ତେ ମିଶି ବିଭିନ୍ନ କଲର୍ ପେପର୍ କାଟି ଅଠା ଲଗେଇ, ଆଉ ସନ୍ଧ୍ୟା ହେଲେ ବୋଉକୁ କୁହେ ମଞ୍ଜୁଆତି ପତ୍ରରେ ହାତରେ ମୋର ବିଭିନ୍ନ ଫୁଲ ଆଙ୍କେ। ସେଦିନ ଆଖିରେ କ'ଣ ଆଉ ନିଦ ଥାଏ? କେମିତି ସକାଳ ହେବ ଆଉ ବାପା ଆଣିଥିବା ନୂଆ ଡ୍ରେସ୍ଟା ପିନ୍ଧିବି। ସକାଳ ହେଲେ ମାତ୍ରେ ମୁଣ୍ଡ ଧୋଇ ଗାଧେଇ ନୂଆ ଡ୍ରେସ୍ ପିନ୍ଧି ବାହାରିଯାଏ ସାଙ୍ଗମାନଙ୍କ ସହିତ ସ୍କୁଲ। ସେଠି ପୂଜା ସାରି ପ୍ରସାଦ ଟିକେ ଖାଇ ପୁଣି ସାଙ୍ଗମାନଙ୍କ ସହ ଚାଲିଯାଏ ଖେଳିବାକୁ, ଆଉ ଆମ ଗାଁର ଆଖପାଖରେ ହେଇଥିବା ମେଢ଼ ଦେଖିବାକୁ। ସତରେ କେଡ଼େ ସୁନ୍ଦର ଥିଲା ସେଦିନ। ସନ୍ଧ୍ୟା ହେଲେ ଭଜନ, ପାଲା ଏଇସବୁ ହେଉଥିବ, ଆଉ ଗାଁରେ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦର ସହ ଗଣେଶ ପୂଜାକୁ ପାଳୁଥିବେ। କିନ୍ତୁ ଏବେ ସେସବୁ ନାହିଁ। ଏବେ ବି ଇଚ୍ଛା ହୁଏ ପୁଣି ଥରେ ସେ ସମୟକୁ ଫେରିଯିବାକୁ। ଶେଷରେ ବିସର୍ଜନ। ଆମେ ସମସ୍ତେ ଘଣ୍ଟ ଶଙ୍ଖ ବଜେଇ ଗଣେଶ ଭଗବାନଙ୍କୁ ପୋଖରୀ ପର୍ଯ୍ୟନ୍ତ ନେଇଯାଉଥିଲୁ। ଭଗବାନଙ୍କୁ ବିସର୍ଜନ କଲାବେଳେ ଯେମିତି ଆଖିରେ ଲୁହ ଆସିଯାଏ। କିନ୍ତୁ ବାପା କୁହନ୍ତି, ଆରେ ଚିନ୍ତା କରନା, ପ୍ରତିବର୍ଷ ବା ଗଣେଶ ପୂଜା ଆସିବ। ସତରେ କେଡ଼େ ସୁନ୍ଦର ଥିଲା ସେଦିନ।